ସୁପ୍ରଭାତ ସାଙ୍ଗମାନେ, ଆଜିକାର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ବିଷୟରେ ସରସ୍ୱତୀ ସାଧାରଣ ଜ୍ଞାନ, ଆମ ଶରୀର ବିଷୟରେ ପଢ଼ିବା। ଆମ ଶରୀର। ହଁ, ଆମ ଶରୀର ବିଷୟରେ ପଢ଼ିବ ନା? ହଁ। ହଁ, ତେବେ ଏଇ ଆମ ଶରୀର ନାଇଁ, ଆମ ଶରୀର ବିଭିନ୍ନ ପ୍ରକାର ଏସବୁ ପ୍ରଶ୍ନ ଉତ୍ତର ଅଛି ନାଇଁ? ବିଦ୍ୟାଳୟରେ ମଧ୍ୟ ପଚାରିବେ ଏଗୁଡ଼ାକ ନାଇଁ? ତୁମେ ପୁରା ମୁଖସ୍ଥ କରିଦେଇଛ? ହଁ। ଆଚ୍ଛା ହଉ, ମୁଁ ପଚାରିବି, ତାହାର ତୁମେ ଉତ୍ତର ଦେବ। ତୁମେ ଏ ବିଷୟରେ ପୁରା ଜାଣିଛ ନାଇଁ? ଆମ ଶରୀର ବିଷୟରେ ପୁରା ତାଙ୍କୁ ପଚାରିଦେବେ। ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ପୁରା ନାଁ ନାଇଁ? ଆମେ ଅଙ୍ଗ ପ୍ରତ୍ୟଙ୍ଗ ପୁରା ନାଁ ଜାଣିବା ଦରକାର। ସାଙ୍ଗମାନଙ୍କୁ କହିଦିଅ, ପୁରା ଶରୀରର ପୁରା ଅଙ୍ଗ ପ୍ରତ୍ୟଙ୍ଗ ନାଁ ଜାଣି ସାରିଲା ପରେ ଆମେ ଏହାର ଉତ୍ତର ଜଲ୍ଦି ଜଲ୍ଦି ଦେଇପାରିବା। ଆଚ୍ଛା ହଉ, ମୁଁ ତୁମକୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଦେଇଦିଅ। ଆମେ ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଉ? କପାଳ। କପାଳ। କପାଳ କୋଉଟା ତୁମର? ଏଇଟା। ତିଳକ ବା ସିନ୍ଦୁର ପୂଜା ହେଲେ ବି ଆମେ ଏଇଠି ଲଗାଉ ନାଇଁ? ଆଚ୍ଛା ହଉ, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଜିଭ। ଜିଭର ସ୍ୱାଦ ଜାଣିପାର? ହଁ। କେମିତିକା, କ'ଣ କ'ଣ ସ୍ୱାଦ ଜାଣିପାର? କଣ କଣ? ଖଟା ଆଉ ମିଠା। ପିତା ନାଇଁ? ଏଗୁଡ଼ାକ ସବୁ ସ୍ୱାଦ ଜାଣିପାର ନାଇଁ? ଆଚ୍ଛା ହଉ, ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାଁ କ'ଣ? ନାକ। ନାକ ସାହାଯ୍ୟରେ ଗନ୍ଧ ବାରିପାର ନାଇଁ? ହଁ। ଫୁଲର ବାସ୍ନା ନାଇଁ? ଆଉ କୋଉଠି ପଚା ଗନ୍ଧ ହେଲା, କୋଉଠି ଭଲ ଗନ୍ଧ ହେଲା, ଧୂପ ଦେଲେ ଏମିତି ବଢ଼ିଆ ଆମକୁ ବାସ୍ନା ଆସେ, ତା ଗନ୍ଧ ମଧ୍ୟ ଆମେ କାହା ଦ୍ୱାରା ଜାଣିପାରୁ? ନାକ ଦ୍ୱାରା। ନାକ ଦ୍ୱାରା। ନାଇଁ? ଆଚ୍ଛା ହଉ, ଆଣ୍ଠୁ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କହନ୍ତି? ଜଙ୍ଘ। ଜଙ୍ଘ। କୋଉଟା ଜଙ୍ଘ ଦେଖାଇ ଦିଅ ନା। ଏଇଟା। ହଁ, ଏଇଟା ଆଣ୍ଠୁ ଆଉ ଏଇଟା ହଉଛି ଅଣ୍ଟା ନାଇଁ? ଏଇ ଜାଗାକୁ ଆମେ କ'ଣ କହୁ? ଜଙ୍ଘ। ଜଙ୍ଘ କହୁ। ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ନଖ। ନଖ କୋଉଠି ଥାଏ? ଏଇଟା। ଏଇଠି। ମାନେ ହାତରେ ବି ନଖ ଥାଏ ଆଉ ଗୋଡରେ ବି ନଖ ଥାଏ ନାଇଁ? ସେଥିରେ କାଟିଦେଉ ଆମେ ସପ୍ତାହକୁ କି 15 ଦିନ ଥରେ କାଟୁ ନାଇଁ? ରକ୍ତ ବାହାରେ? ନାଇଁ। ନା। ହଉ, ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାଁ କ'ଣ? ଦାନ୍ତ। ଦାନ୍ତ। ଦେଖାଇ ଦିଅ ନା। ହଁ, ସେଥିରେ ତୁମେ ଖଣ୍ଡ ଖଣ୍ଡ କରିଦିଅ ନାଇଁ? ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଚ୍ଛା, କହିଲେ କି ଶରୀରର କେଉଁ ଅଙ୍ଗର ମଇଳାକୁ ଗୋଇ କୁହାଯାଏ? କାନ। କାନ। କାନ ଭିତରେ କିଛି ଅଛି ନାଇଁ? ଅଛି। କାନ ଆମେ ସଫା କରୁ, ମଇଳା କିଛି ବାହାରେ। ହଁ। ସେଇ ମଇଳାକୁ ଆମେ କ'ଣ କହୁ? ଗୋଇ। ଗୋଇ କହୁ ନାଇଁ? କିଏ ଶରୀରର ସମସ୍ତ ଭାର ବହନ କରେ? ପାଦ। ପାଦ। ଆମର ସବୁଠୁ ତଳେ କିଏ ଥାଏ? ପାଦ। ପାଦ ଥାଏ। ଆମେ ପାଦ ଦ୍ୱାରା ଚାଲୁ, ତେଣୁ ଆମ ଶରୀରର ପୁରା ଭାର କିଏ ବହନ କରୁଛି? ଏଇ ପାଦ। ପାଦ। ସବୁଠୁ ତଳେ ପାଦ ରହୁଛି ନାଇଁ? ଆଚ୍ଛା, ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ବାଳ। ବାଳ। ବାଳ କୋଉଠି ଅଛି ଦେଖେଇଲ? ଏଇଠି। ମୁଣ୍ଡ ଏଇଟା ତମର ନାଇଁ? ମୁଣ୍ଡ ଉପରେ ବାଳ ଅଛି, ସିଏ ତେବେ ଖରା ବର୍ଷା ଦାଉରୁ ରକ୍ଷା କରେ ନାଇଁ? ଆମକୁ ଯେତେ ଖରା ଲାଗିଲେ ବି ତାରି ଉପରେ ପଡେ ନାଇଁ? ଆଚ୍ଛା ହଉ, କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। କାନ। କାନ କୋଉଠି ଅଛି? ଏଇଠି। ଶୁଣାଯାଏ? ହଁ। ହେଁ? ହଁ। କ'ଣ କ'ଣ ଶୁଣ ତମେ? ଆମେ ପାଠ ପଢୁଛୁ, ମୁଁ ଯାହା କହିଲେ ତମେ ଶୁଣିପାର ହଁ। ନାଇଁ? ହଁ। ବାହାରେ ଯେତେ ସବୁ ମ୍ୟୁଜିକ ବାଜୁଛି ନାଇଁ, ଗୀତ ବାଜୁଛି, ତାହା ମଧ୍ୟ ଶୁଣିପାରୁଛ। ଆମେ ସବୁ କିଛି ଶବ୍ଦ ଶୁଣିପାରୁ ନାଇଁ? ବାଣ ଫୁଟିଲେ ଢା ହେଇକି ଶବ୍ଦ ହୁଏ ନାଇଁ? ଶୁଣିପାରୁ ନାଇଁ? ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଆଖି। ଆଖି। ଆଖି ବନ୍ଦ କର ନା, ଦେଖାଯାଉଛି? ନାଇଁ। ନା, ଆଖି ବନ୍ଦ କଲେ ତେବେ ଦେଖାଯାଏ ନାହିଁ। ନାଇଁ। ନାଇଁ? ତେବେ ଆମେ ଆଖି ସାହାଯ୍ୟରେ ଦେଖିପାରୁ। ତମର କେତେ ଆଖି ଅଛି? ଦୁଇଟି। ଦୁଇଟି ଆଖି ଅଛି ନାଇଁ? ଆଚ୍ଛା, ଆମେ ଦୁଇଟି ଆଖି ସାହାଯ୍ୟରେ ଆମେ ଦେଖିପାରୁ ନାଇଁ? ଆଚ୍ଛା ହଉ, ଗୋଡ଼ ଶରୀର କେଉଁ ଅଙ୍ଗ ଅନ୍ତର୍ଭୁକ୍ତ? ବାହ୍ୟାଙ୍ଗ। ବାହ୍ୟ ଅଙ୍ଗ। ଆମର ଦିଟା ଅଙ୍ଗ ଅଛି, ଗୋଟେ ଅଛି ବାହ୍ୟ ଅଙ୍ଗ ଆଉ ଗୋଟେ ଅଛି ଆଭ୍ୟନ୍ତରୀଣ ଅଙ୍ଗ ନାଇଁ? ଆମ ଏଇ ଶରୀର ଭିତରେ ଯୋଉଗୁଡାକ ଅଛି, ଏଇ ଶରୀର ଭିତରେ ଅଛି କିଛି ଅଙ୍ଗ ନାଇଁ? ସେଗୁଡାକ ଅଛି ଆଭ୍ୟନ୍ତରୀଣ ଅଙ୍ଗ। ଆଉ କିଛି ଅଙ୍ଗ ଅଛି ଯୋଉଗୁଡା ବାହାରୁ ଆମେ ଦେଖିପାରୁଛୁ, ସେଗୁଡା ହଉଛି ବାହ୍ୟ ଅଙ୍ଗ। ଯେଗୁଡାକ ଆମେ ଆଖିରେ ଦେଖିପାରୁଛୁ, ସେଗୁଡା ହଉଛି ବାହ୍ୟ ଅଙ୍ଗ ନାଇଁ? ଆଉ ଯେଉଁଗୁଡାକ ଆମେ ଦେଖିପାରୁ ନାହିଁ, ସେଗୁଡା ହଉଛି ଆଭ୍ୟନ୍ତରୀଣ ଅଙ୍ଗ। ହେଲା, ଯେମିତି ତୁମ କଲିଜା ଦେଖିପାରୁଛୁ ଆମେ? ନାଇଁ। ନାଇଁ, ସେଗୁଡା ଆଭ୍ୟନ୍ତରୀଣ ଅଙ୍ଗ ନାଇଁ? ସେଗୁଡାକ ପରେ ପଢିବା, ସେଟା ଭିତରେ ଅଛି ନାଇଁ? ଆଜ୍ଞା। ଆଚ୍ଛା ହଉ, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଭାତ। ଭାତ। ଆମେ ସବୁ ଭାତ ଖାଉ ନାଇଁ? ଆଚ୍ଛା ହଉ। ଆମେ ଖାଦ୍ୟରୁ କ'ଣ ପାଉ? ଶକ୍ତି ପାଉ। ଶକ୍ତି ପାଉ। ତୁମେ ଖାଦ୍ୟ ଖାଇଦେଲା ପରେ ଖେଳତେ ଲାଗି ପଡ଼ ନାଇଁ? ହଁ। କ୍ରିକେଟ ଖେଳ, ଫୁଟବଲ ଖେଳ ନାଇଁ? ଆଉ ନ ଖାଇଲେ ଖେଳିପାରିବ? ନା। ଏଁ, ପାଠ ପଢ଼ିବା ପାଇଁ ମନ ହୁଏ ନାଇଁ। ତେଣୁ ଖାଇବା ନିହାତି ଦରକାର ନାଇଁ? ଖାଇଲେ ଯାଇକି ଶକ୍ତି ମିଳେ, ହଁ ନା ନାଇଁ? ଆଜ୍ଞା। ଆଚ୍ଛା ହଉ। ସାଧାରଣ ଭାବେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 20। 20। କୋଉଠି କୋଉଠି 20 ଅଛି ଦେଖେଇଲ? 20ଟା ଆଙ୍ଗୁଠି ହାତରେ ଅଛି ନାଇଁ? ଆଉ ଗୋଡରେ ବି ଅଛି ନାଇଁ? ଗୋଡରେ, ହାତରେ 10ଟା, ଗୋଡରେ 10ଟା। ଆଚ୍ଛା, ହାତରେ 10ଟି ଅଛି, ଗୋଡରେ 10ଟି ଅଛି ନାଇଁ? ଆଚ୍ଛା ହଉ। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଜିଭ। ଜିଭ। ଦେଖିବା ତୁମ ଜିଭଟା ଦେଖିବା। ସିଏ ସାହାଯ୍ୟ କରୁଛି ନାଇଁ? କଥା କହିଲେ କ'ଣ ଜିଭଟା ଏପଟ ସେପଟ ହୁଏ ନାଇଁ? ହଁ। କଥା କହିଲେ ଏପଟ ସେପଟ ହୁଏ। ହଁ। ଆମକୁ ଶୁଣାଯାଏ ନାଇଁ? ହଉ। କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? ମିଠା। ମିଠା ଖାଅ? ହଁ। ବେଶୀ ମିଠା ଖାଇବାନି ଆମେ ନାଇଁ? ନାଇଁ। ଯାହାକି ଦାନ୍ତ ନଷ୍ଟ କରେ, ହଁ ନା ନାଇଁ? ମିଠା ବେଶୀ ଖାଇବାନି। ଏ ଦୋକାନରେ ଚକୋଲେଟ୍, ଏଁ, ବିଭିନ୍ନ ପ୍ରକାର ଛୁଆମାନେ ଚକୋଲେଟ୍ ଖାଆନ୍ତି ନାଇଁ? ତେଣୁ ତାହା ଖାଇବା ଆମେ କମ୍ କରିଦେବା। ହେଲା, ଗୋଟେ ଦୁଇଟା ଖାଇବା ଏମିତିକା, ଯେମିତି ଦାନ୍ତ କ୍ଷୟ କରିବ ନାହିଁ। ନାଇଁ। ନହେଲେ ଦାନ୍ତ ପୋକ ଖାଇଯିବ ନାଇଁ? ତେଣୁ ସାଙ୍ଗମାନେ ମଧ୍ୟ ଯେମିତି ମିଠା ଖାଇବେନି ବେଶୀ ନାଇଁ? ନାଇଁ। ହଉ। ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାଁ କ'ଣ? ନିମ୍ନ ଭାଗ? ହଁ। ପାଦ। ପାଦ। ନିମ୍ନ ମାନେ ଆମର ପାଦ। ତଳ ଯୋଉଟା ନାଇଁ? ଶରୀରର ସବୁ ନିମ୍ନ ଭାଗ କେଇଟା ହଉଛି? ଏଇଟା। ପାଦ। ନାଇଁ? ହଁ, ତେବେ ନିମ୍ନ ଭାଗରେ କିଏ ଅଛି? ପାଦ। ପାଦ। ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ବାହ୍ୟାଙ୍ଗ। ବାହ୍ୟ ଅଙ୍ଗ। ଆମେ ଏଗୁଡ଼ା ସବୁ ବାହାରୁ ଦେଖିପାରୁଛୁ ନାଇଁ? ତେଣୁ ଏଗୁଡ଼ାକ ସବୁ ବାହ୍ୟ ଅଙ୍ଗ ନାଇଁ? ହଉ, ବର୍ତ୍ତମାନ ମୁଁ ଯାହା ବୁଝେଇଦେଲି ତମେ ପୁରା ମନେ ରଖିଲ? ହଁ। ମୁଁ ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରିବି, ତମେ ଜଲ୍ଦି ଜଲ୍ଦି ଉତ୍ତର ଦେବ, ହେଲା? ଆମ ଶରୀର କେଉଁ ଅଙ୍ଗରେ ଆମେ ତିଳକ ବା ସିନ୍ଦୁର ଲଗାଉ? କପାଳ। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଜିଭ। ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାଁ କ'ଣ? ନାକ। ଆଣ୍ଠୁ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କହନ୍ତି? ଜଙ୍ଘ। ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ଜୋର କି ଟିକେ କହିବ, ହେଲା? ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାଁ କ'ଣ? ଦାନ୍ତ। ଶରୀର କେଉଁ ଅଙ୍ଗ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ? ଆଖି। ଶରୀର କେଉଁ ଅଙ୍ଗ ମଇଳାକୁ ଗଇ କୁହାଯାଏ? କାନ। କି ଶରୀର ସମସ୍ତ ଭାର ବହନ କରେ? ପାଦ। ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ବାଳ। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଆଖି। ଗୋଡ଼ ଶରୀରର କେଉଁ ଅଙ୍ଗ ଅନ୍ତର୍ଭୁକ୍ତ? ବାହ୍ୟାଙ୍ଗ। ଆମେ ଖାଦ୍ୟରୁ କ'ଣ ପାଉ? ଶକ୍ତି। ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଭାତ। ସାଧାରଣ ଭାବେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 20। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଜିଭ। କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? ମିଠା। ଶରୀର ନିମ୍ନ ଭାଗରେ ଥିବା ଅଙ୍ଗର ନାଁ କ'ଣ? ପାଦ। ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀର କେଉଁ ଅଙ୍ଗ କୁହାଯାଏ? ବାହ୍ୟାଙ୍ଗ। ତୁମେ ପୁରା ମୁଖସ୍ଥ କରିଦେଲ ନାଇଁ? ଆଚ୍ଛା, ଚିତ୍ରରେ ଦେଖାଯାଉଥିବା ବିଭିନ୍ନ ଅଙ୍ଗର ନାମ କୁହ। ଏଇଠି ବିଭିନ୍ନ ପ୍ରକାର ଅଙ୍ଗ ଅଛି ନାଇଁ? ସାଙ୍ଗମାନଙ୍କୁ କହିବ, ତା ଅଙ୍ଗ ଦେଖି ଦେଖି ନାଁ କହିଦେବେ ସେମାନେ ନାଇଁ? ଆମେ ଜାଣିଛୁ କ'ଣ କ'ଣ ଅଙ୍ଗ, ତମ ସାଙ୍ଗମାନେ ମଧ୍ୟ ଯେମିତି ପୁରା ମୁଖସ୍ଥ କରିଦେବେ ନାଇଁ? ଆଜିକା ଭିଡ଼ିଓରେ ଏତକ ନାଇଁ? ଆସନ୍ତାକୁ ଆମେ ଆସିବା କ'ଣ ନା ଆମ ପରିବାର ବିଷୟରେ ନାଇଁ? ଆମ ପରିବାର। ହଁ, ସାଙ୍ଗମାନଙ୍କୁ କହିଦିଅ, ଏଇ ଯାହା ପାଠ ପଢ଼ିଲେ ଆମେ ପୁରା ମୁଖସ୍ଥ କରିଦେବେ। କହିଦିଅ ସାଙ୍ଗମାନଙ୍କୁ। ଆମେ ଯାହା ପାଠ ପଢିଲେ ଆପଣମାନେ ମୁଖସ୍ଥ କରିଦେଇଥିବେ ଯେମିତି। ପୁଣି ଭିଡ଼ିଓ କେବେ ନେଇ ଆସିବ? ଦିନେ 2 ଦିନ। ଦିନେ 2 ଦିନ ଭିତରେ ଭିଡ଼ିଓ ଆସିଯିବ ନାଇଁ? ତେଣୁ ସାଙ୍ଗମାନେ, ବୃଷ୍ଟିର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଖସ୍ଥ କରିଦିଅ। ପୁଣି ନୂଆ ନୂଆ ଭିଡ଼ିଓ ଆସିବ ନାଇଁ? ହଉ, ଆଜି ପାଇଁ ଏତକ। ବାଇ ବାଇ କରିଦିଅ। ବାଏ।